ମୁଁ ମୋ ବସ୍ରେ 5 ବର୍ଷ ହେଲାଣି ଲେଡ଼ିଜ୍ ଗାଇଡ଼୍ ଭାବରେ କାମ କରି ଆସୁଅଛି। ତ ବର୍ତ୍ତମାନ ମୋର ନିବେଦନ ଜଣେଇବାର କାରଣ ଅନୁରୋଧ ଜଣେଇବାର କାରଣ ଏହିକି ଯେ ବର୍ତ୍ତମାନ ଆମର 2 ଜଣ ଏକ୍ସ ଲେଡ଼ି ଗାଇଡ଼୍ ଥିଲେ ସୁପ୍ରିୟା ସ୍ୱାଇଁ ହରପ୍ରିୟା ଧାରୁଆ ଯିଏକି ବର୍ତ୍ତମାନ ଆଲିଗେସନ୍ ଆଣିଛନ୍ତି ଆମର ଉପରିସ୍ଥ କର୍ମଚାରୀ ତାଙ୍କୁ କିଛି ସେକ୍ସୁଆଲ୍ ପାଇଁ ବାଧ୍ୟ କରିଥିଲେ ସେକ୍ସୁଆଲ୍ ରିଲେସନ୍ ପାଇଁ ତା ସହିତ କିଛି ଟଙ୍କା ମଧ୍ୟ ମାଗିଥିଲେ। ମୁଁ ମୋ 5 ବର୍ଷର ୱାର୍କ ଏକ୍ସପେରିଏନ୍ସ ଭିତରେ କହୁଛି ଯେ ଏମିତି କିଛି ହୁଏ ନାହିଁ କି ମୋ ଜାଣତରେ ଏମିତି କିଛି ହେଇନି। ମୁଁ ବର୍ତ୍ତମାନ ସେ ଯେଉଁ କହିଛନ୍ତି ଭୁବନେଶ୍ୱରର ସମସ୍ତ ଡିପୋ ଏବଂ ସମସ୍ତ ଲେଡ଼ି ଗାଇଡ଼୍ ଏଇଭଳିଆ ସମ୍ପର୍କ ରଖୁଛନ୍ତି ଏହା କହିବା ଫଳରେ ଆମେ ରୁଟ୍ରେ ବହୁତ ବାଧାବିଘ୍ନ ଫେସ୍ କରିସାରିଲୁଣି। ଲୋକଙ୍କର ଥଟ୍ଟା ପରିହାସର ନଜର ଆଉ ତାଙ୍କମାନଙ୍କର କହିବା ଶୈଳୀ ଡାକିବା ଶୈଳୀ ଡାଇରେକ୍ଟ ମୋବାଇଲ ଫୋନ୍ ଓପନ୍ କରିକି ଦେଖୁଛନ୍ତି ଏହା ସତ୍ୟାସତ୍ୟ କି ଯାହାଫଳରେ ଆମ ପାଖରେ କୌଣସି ଉତ୍ତର ଆସୁନାହିଁ। ଆମେ ହଁ କରିପାରୁନୁ କି ନାହିଁ କରିପାରୁନୁ କିନ୍ତୁ ଏତିକି କଥା ଅନୁରୋଧ ରଖିବି ଯଦି ତାଙ୍କ ପ୍ରତି କୌଣସି ଅନ୍ୟାୟ ଅତ୍ୟାଚାର ହେଇଛି ସେ ଆଇନର ସହାୟତା ନିଅନ୍ତୁ ପର୍ଟିକୁଲାର ସେଇ ଲୋକ ଉପରେ ଆଇନର ସହାୟତା ନିଅନ୍ତୁ ଯିଏ ତାଙ୍କୁ ଏଇଭଳିଆ ନିର୍ଯାତିତ କରିଛି କିମ୍ବା କୌଣସି ତାଙ୍କୁ ଅନ୍ୟାୟ ଅତ୍ୟାଚାର ଶିକାର କରିଛି କିମ୍ବା ବାଧ୍ୟ କରିଛି। ତ ବର୍ତ୍ତମାନ ଯେଉଁ ସବୁ ଲେଡ଼ିଜ୍ ଗାଡ଼ି ଉପରକୁ ଆଙ୍ଗୁଠି ଉଠାଇକି ସେ କହିଛନ୍ତି ଏଇଟା ଅନ୍ୟାୟ ଏଇଟା ଆମ ମାନସମ୍ମାନ ଉପରେ ହାନି ହେଉଛି ଆମ ବାଧାବିଘ୍ନ ହେଉଛି ଯାହାଫଳରେ ଆମେ ଆମ ପରିବାର ଲୋକ ବି ଗାଁର ସାହି ପଡ଼ିଶା ଆଗରେ ମୁଣ୍ଡ ଟେକିକି ବାଟ ଚାଲି ପାରୁନାହାନ୍ତି। ଆମେ ରହୁଥିବା ଘର ଭଡ଼ା ନେଇକି ରହୁଥିବା ମାଲିକଙ୍କ ମଧ୍ୟ ପ୍ରେସର ଲାଗୁ ପଡ଼ୁଛି ଆମ ଉପରେ ସେ ବି କହୁଛନ୍ତି ଯେ ତୁମେ ଘର ଛାଡ଼ି ଦିଅ ଆମେ ଏତେ ଝାମେଲା ଭିତରେ ରହିବାକୁ ଚାହୁଁନୁ। ତେଣୁ ଆମେ ବହୁତ ବାଧାବିଘ୍ନ ଫେସ୍ କରିସାରିଲୁଣି ସେଥିପାଇଁ ଆମେ ଅନୁରୋଧ କରୁଛୁ ଏହାର ତଦାରଖ କରନ୍ତୁ ଏବଂ ତାଙ୍କୁ ମଧ୍ୟ କହିବାକୁ ଚାହୁଁଛୁ ଯେ ଆମ ମାନ ସମ୍ମାନ ଯେମିତି ହାନି ନ ହୁଏ ସେମିତି କିଛି କରନ୍ତୁ। 2011 ମସିହାରୁ ମୁଁ ଏ ଲାଇନ୍ରେ ଅଛି ଏ ଯେଉଁଟା କି ଓଡ଼ିଶାରେ ନଥିଲା ସେତେବେଳେ ବି ଆମେ ଥିଲୁ ସେତେବେଳେ ବି ଆମେ ଦେଖିଛୁ ଆମେ କେତେ ବହୁତ ସୁପରଭାଇଜର ସାଥିରେ ମୁଁ କାମ କରିସାରିଲାଣି ବହୁତ ଯେଉଁଟାକି ଏଇଟା ଆସିଛି ଏଇଟା ମୋ ବସ୍ ଚାଲିବାର କେତେ ବର୍ଷ ହେଲାଣି ଆପଣ ଜାଣିଥିବେ ତା ଭିତରେ କିଛି ଆସିଥିଲା କି ବର୍ତ୍ତମାନ କାହିଁ ଆସିଛି ସେଇ ଯେଉଁ ପିଲା ଦେଇଛି ଯେଉଁ ବାଇକ୍ଟା ଦେଇଛି ସେଇ ଯେଉଁ ଆଲିଗେସନ୍ ଯେଉଁ ଆଣିଛି ସେଇଟା ଯେତେବେଳେ ଡ୍ୟୁଟିରେ ଥିଲା ସେତେବେଳେ କାହିଁ ଆଣିନଥିଲା ସେତେବେଳେ ତା'ର କ'ଣ ଫାଇଦା ଥିଲା। ଆଚ୍ଛା ସେ ଯେଉଁ କଥାଟା କହିଛେ ଯେ ସମସ୍ତଙ୍କର ତାଙ୍କ ସାଥିରେ କୌଣସି ସୁପରଭାଇଜର କି କୌଣସି କରିଛି ତାଙ୍କ ସହିତ ନୁହେଁ ସିଏ କହିବା କଥା ଯେ ଆପଣ ଦେଖିଥିବେ ଯେ ସେଇଟା କହୁଛେ ଯେ ସବୁ ଗାଇଡ଼୍ମାନେ ସୁପରଭାଇଜରଙ୍କ ସହିତ ତାଙ୍କର କିଛି ମାନେ ଖରାପ ରିଲେସନ୍ ରଖିକି ଡ୍ୟୁଟି କରୁଛନ୍ତି ବା ଡ୍ୟୁଟି ଅଧିକ ମିଳୁଛି କି କେଉଁ ରୁଟ୍ରେ ମିଳୁଛି ପର୍ଟିକୁଲାର ରୁଟ୍ ମିଳୁଛି ଯେଉଁଟାକି ଆମେ ଏପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ ଦେଖିନି ଯେ ଆମର ବି ବହୁତ ଗାଇଡ଼୍ ଅଛନ୍ତି ଯେଉଁଟା ଯଦି ସେଇଟା ତା'ର ପ୍ରୋବ୍ଲେମ୍ ଥିଲା ତାହେଲେ ସେ 5 ବର୍ଷ ସେଇ କାମରେ କାହିଁକି ଲିପ୍ତ ଥିଲା କାହିଁକି ବାହାରକୁ ଆସିଲାନି ସେତେବେଳେ ତାକୁ କ'ଣ ଭଲ ଲାଗୁଥିଲା ସେଗୁଡ଼ା ଜମା ବି ନାହିଁ ଆଜ୍ଞା କେହି ନୁହେଁ ଯେ ପଚାରନ୍ତୁ ଆପଣ ନିଜେ ବି ଥରେ ମୋ ବସ୍ରେ ଯାତ୍ରା କରନ୍ତୁ ଆଉ ଏମିତି ଏଇଟା ତ ଏମିତି ଭାଇରାଲ୍ ହେଇଛି ସେମିତି ବି ପଚାରନ୍ତୁ ଯଦି କିଏ କହିବେ ତାହେଲେ ଆପଣ ଇଏ କରିବେ ବିଶ୍ୱାସ କରିବେ କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ସେମିତି କିଛି ଆସିନି। ଏବେ ଚାହୁଁଛୁ ଯେ ସେ ଯେଉଁ କହିଛି ସେ ଯେଉଁ କଥାଟା ଯେଉଁ ତାର ଯେଉଁ ଆମର କିଛି ନ ଜାଣିକି କିଛି ଗୋଟେ ପକ୍ଷ ଜାଣିକି ମିଡ଼ିଆ ଯେଉଁ ଭାଇରାଲ୍ କରିଛି ଆମେ ଏବେ ଡ୍ୟୁଟି କରିବା ପାଇଁ ବି ଆମକୁ ଖରାପ ଲାଗୁଛି କାହିଁକିନା ବହୁତ ପାସେଞ୍ଜର ଆମ ଉପରକୁ ଆଙ୍ଗୁଠି ଉଠାଉଛନ୍ତି ଯେ କହୁଛନ୍ତି ଯେ ଏଇ କାମ କରିକି ତମେ ସବୁ ଡ୍ୟୁଟି କରୁଛ ବୋଲି ସେଇଟା କେତେ ଦୂର ଠିକ୍ କଥା କେତେ ଦୂର ଏଇଟା ଠିକ୍ କଥା ମୋ କହିବା କଥା ଗୋଟେ ବସ୍ ଗୋଟେ ତ ସେ ଗୋଟେ କଣ୍ଡକ୍ଟର ନଥିଲେ ନା ଆମେ କାମ କରୁଛୁ 300ରୁ 400 ଗାଇଡ଼୍ କାମ କରୁଛୁ ସେ ସମସ୍ତଙ୍କ ଆଗରେ ଏଇ ଜିନିଷ କହିବା କ'ଣ ଦରକାର ଥିଲା ସେ ସମସ୍ତେ ସେଇଆ ଯେଉଁ କହୁଛନ୍ତି ସୁନ୍ଦରୀମାନଙ୍କୁ ଆମେ କ'ଣ ଏତେ ସୁନ୍ଦର ମୋତେ ତ ହେଲାନି 50 ବର୍ଷ ତାହେଲେ ଆମେ ସୁନ୍ଦରୀ କେଉଁଠି ହେଲୁ ଆମେ ବି ତ ରହିଛୁ କେବଳ ତାଙ୍କ ଉପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଯେମିତିକି ଆମେ ସେ ଯେଉଁ ପରିବାରରେ ଯେଉଁ ଅଛୁ ଏବେ ଯେଉଁ ଫେସ୍ କରୁଛୁ ଆମେ 4-5 ଦିନ ହେଲାଣି ମେଣ୍ଟାଲି ଆମେ ବି ପାଉଛୁ କାହିଁକିନା ଆମର ବି ଘର ଦ୍ୱାର ଅଛି ଆମର ବି ଫ୍ୟାମିଲି ଅଛନ୍ତି ସେମାନେ ଯେଉଁ ବାର ବାର ଫୋନ୍ କରୁଛନ୍ତି ତା'ର କ'ଣ ତୁମ ଇଏରେ ଚାଲିଛି ସେଇଟା ଆମକୁ କେତେ ମୁଁ ତ କହିବି ମୁଁ 3-4 ଦିନ ହେଲାଣି ଖାଇବା ପିଇବା ଆମ ଘରେ ବି ଝଗଡ଼ା ଚାଲିଛି।